ଆଜ୍ଞା, ଦୁନିଆରେ ମୁଁ ମାଗିଖିଆ ଲୋକ ଦେଖିଥିଲି, କିନ୍ତୁ ଏମିତି ମାଗିଖିଆ ଲୋକ ଜୀବନରେ ପ୍ରଥମବାର ଦେଖୁଛି। ଶଳା, ତମ ଘରେ ମଟନ୍ କେଦିନ ଚାଖିଥିଲ ନା ବେ? ହାଁ, ଏକରେ ତ ରାନୀ ପଣ୍ଡା ମଟନ୍ ଭାତ ଦେଲା, ଆଉ ମଟନ୍ରେ କ'ଣ ଖାଲି ମଟନ୍ କଷା କରିକି ତମ ମୁହଁରେ ମାଡ଼ି ଦେଇଥାନ୍ତା କି? ଆଳୁ ପଡ଼ିନଥାନ୍ତା? ହଜାର ହଜାର ଲୋକ ଖାଇବେ। ତା ବାପା ଥୋଇ ଦେଇଥିଲା ତ ତମେ ଖାଇବ ବୋଲିକି, ନୁହଁ କି? ରାନୀ ପଣ୍ଡାର ବାପା ଥୋଇ ଦେଇଥିଲା, ଆସିବ ଆଉ ପୁଳାରେ ମଟନ୍ ଗିଳିଯିବ। ମଟନ୍ କିଲୋ ଆସିକିରି 850 ଟଙ୍କା ହେଲାଣି। ହେଁ, ସିଏ ତମକୁ କୁଇଣ୍ଟାଲ ଦାରି ଆଣିକିରି ଦେଲା, ହଜାର ହଜାର ଲୋକ ଖାଇବେ କହୁଛି। ଏଇଟା ଟିଆରପି ନେବା ଲାଗି। ତମେ ଯାଉନ, ତା ଯାତ୍ରା ନ ଦେଖ। ଯିଏ ତାକୁ ଭଲ ପାଆନ୍ତି ସେମାନେ ଦେଖନ୍ତି। ଏକରେ ଅନ୍ନଛତ୍ର ଦେଲା, ଗରିବଙ୍କ ପେଟ କଥା ବୁଝିଲା। ମାଗିଖିଆ ଲୋକ ଗଲେ ସେଠି ପୁଳାରେ କେମିତିକିରି ଖାଇବେ? ଘରେ ତ ମଟନ୍ ବାସ୍ନା ସବୁ ନଥିବ, ଏଠି ଆଇଲ ଅନ୍ନଛତ୍ର ପଡ଼ିଛି ଆଉ ଖାଇଦେବ। ଆଉ ଖାଇକି ଜଣଙ୍କର ନିନ୍ଦା କେବେ କରିବନି, ହେଲା? ଖାଇକିରି ନିନ୍ଦା କରିବା ବ୍ୟକ୍ତିକୁ କୌଣସି ସ୍ଥାନରେ ଜାଗା ମିଳେନି। ଏଇ ମର୍ତ୍ତ୍ୟମଣ୍ଡଳରେ ତ ନୁହେଁ, ସ୍ୱର୍ଗରେ ନୁହେଁ କି ନର୍କ, ନର୍କକୁ ତ ଯିବ ଛାଡ଼, ନର୍କରେ ବି ଏମିତି ଘାଣ୍ଟି ହେବ, ସେଠି ବି ତୁମକୁ ତୋଡ଼ିଦେବେ। ଆଉ କେ ସ୍ଥାନଟା ରହିଲା? ତୁମକୁ ଏଲିୟନ୍ ମାରିଲେ ଆସିକି ନେଇଯିବେ। ମାଗିଖିଆର ମାନେ ଟପିଗଲା ଏ ଲୋକଟା।